ଅରୁଣାଚଳରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ଅତ୍ୟକ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରି ଅରୁଣାଚଳ ପ୍ରଦେଶ ପାଇଁ ଆଇଏମଡି ରେଡ୍ ଆଲର୍ଟ ଜାରି କରି ଆଜି ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ରାଜ୍ୟବାସୀଙ୍କୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବାକୁ ତଥା ଦୁର୍ବଳ ତଥା ବିଚ୍ଛିନ୍ନ ସ୍ଥାନରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ମଙ୍ଗଳବାର ଏବଂ ବୁଧବାର ଦିନ ପୂର୍ବ କାମେଙ୍ଗ ଏବଂ ପାକ୍ଲେକେସାଙ୍ଗ ଜିଲ୍ଲାର ପୃଥକ ସ୍ଥାନରେ ବଜ୍ରପାତ ସହ ଅତ୍ୟକ ପ୍ରବଳ ବର୍ଷା ପାଇଁ ଆଇଏମଡି ପୂର୍ବାନୁମାନ କରିଛି। ଏହି ସମୟ ମଧ୍ୟରେ କୁରୁଙ୍ଗ କୁମି, ଲୋୟର ସୁବାନସିରି, ସିଓମି, ପଶ୍ଚିମ ସିଆଙ୍ଗ, ଲୋହିତ, ଚାଙ୍ଗଲାଙ୍ଗ, ତିରାପ ଏବଂ ଲଙ୍ଗଡିଙ୍ଗ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି। ମେ 29 ଓ 30ରେ ପାପ୍ଲେକେସାଙ୍ଗ, ପାପମ୍ପାରେ, ସିଆଙ୍ଗ, ଲୋହିତ, ପୂର୍ବ କାମେଙ୍ଗ, ପଶ୍ଚିମ କାମେଙ୍ଗ, କୁରୁଙ୍ଗ କୁମି, ପଶ୍ଚିମ ସିଆଙ୍ଗ ଏବଂ ଲୋୟର ଦିବାଙ୍ଗ ଉପତ୍ୟକା ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି କହିଛି। ପାପୁମ୍ପାରେ, ପଶ୍ଚିମ କାମେଙ୍ଗ, ପୂର୍ବ କାମେଙ୍ଗ ଏବଂ ପାପ୍ଲେକେସାଙ୍ଗ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରି ଇଣ୍ଡିଆମେଟେଡେପ୍ଟ ଆସନ୍ତା 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ମୁଁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରୁଛି ଏବଂ ପୃଥକ ସ୍ଥାନଗୁଡ଼ିକ, ମୁଖ୍ୟମନ୍ତ୍ରୀ ଖଣ୍ଡୁ ଏକ୍ଷରେ ପୋଷ୍ଟ କରିଛନ୍ତି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଦୟାକରି ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନ୍ୟ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ବର୍ଷା ଯୋଗୁଁ ଭୂସ୍ଖଳନ ହୋଇପାରେ, ଯାହା ଅସ୍ଥାୟୀ ସଡ଼କ ପ୍ରବଳ ଅବରୋଧ ଏବଂ ଫ୍ଲାଶଫୁଡ ଯାହା କଚା ରାସ୍ତା ଏବଂ ଅସୁରକ୍ଷିତ ଭିତ୍ତିଭୂମିରେ କ୍ଷତି ଘଟାଇପାରେ। ଆଇଏମଡି ଲୋକଙ୍କୁ ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ନ ଯିବାକୁ ଚେତାବନୀ ଦେଇଛି।